ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ନାରୀ କବି ଶକୁନ୍ତଳା ପଣ୍ଡାଙ୍କ ଜୀବନ ବିଷୟରେ କିଛି ଜାଣିବା। ଶକୁନ୍ତଳା ପଣ୍ଡାଙ୍କ ଜନ୍ମ 10 ନଭେମ୍ବର 1939ରେ ହୋଇଥିଲା। ତାଙ୍କର ମୃତ୍ୟୁ 14 ଜାନୁଆରୀ 2017ରେ ଶହୀଦନଗର, ଭୁବନେଶ୍ୱରଠାରେ ହୋଇଥିଲା। ତାଙ୍କ ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହେଉଥିଲା। ତାଙ୍କର ଜୀବନସାଥୀ ଥିଲେ ହରିହର ପଣ୍ଡା ଓ ତାଙ୍କର ସନ୍ତାନ ଥିଲେ ସସ୍ମିତା ବାଗ୍ଚୀ ଓ ସଞ୍ଜୟ ପଣ୍ଡା। ଶକୁନ୍ତଳା ପଣ୍ଡା ଜଣେ ଓଡ଼ିଆ ସାହିତ୍ୟିକ ଓ ସମ୍ପାଦିକା ଥିଲେ। ମାସିକ ପତ୍ରିକା ସୁଚରିତାକୁ ସେ 37 ବର୍ଷ ଧରି ସମ୍ପାଦନା କରିଆସୁଥିଲେ। ତାଙ୍କର ଜୀବନୀ। ଶକୁନ୍ତଳା 1939 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ହରିହର ପଣ୍ଡାଙ୍କୁ ବିବାହ କରିଥିଲେ। ପୁତ୍ର ସଞ୍ଜୟ ଜଣେ ଭାରତୀୟ ବୈଦେଶିକ ସେବା ଅଧିକାରୀ ଓ କନ୍ୟା ସୁସ୍ମିତା ବାଗ୍ଚୀ ଜଣେ ଲେଖିକା ଅଟନ୍ତି। ଜାମାତା ସୁବ୍ରତ ବାଗ୍ଚୀ IT company Mindtree କନସଲ୍ଟିଂର ପ୍ରତିଷ୍ଠାତା ତଥା ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ସୁଚରିତା ପତ୍ରିକା 1975 ମସିହାରେ ପ୍ରଥମେ ପ୍ରକାଶିତ ହୋଇଥିଲା ଓ ସେବେଠାରୁ 2002 ମସିହା ପର୍ଯ୍ୟନ୍ତ ସେ ଏହି ପତ୍ରିକା ସମ୍ପାଦନା କରିଆସୁଥିଲେ। ଏହା ବ୍ୟତୀତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର ଆଡଭାଇଜରୀ କମିଟିର ସଦସ୍ୟ। ଓଡ଼ିଆ କଥାଚିତ୍ର ସେନ୍ସର ବୋର୍ଡ଼ର ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ରଚନାବଳୀ। ଗଳ୍ପ ସଂକଳନ: ଅନେକ ଦିନ ପରେ, ସୂର୍ଯ୍ୟଶିଖା, ଅନ୍ଧାର ରଙ୍ଗ, ନିଶୀଥର ସୂର୍ଯ୍ୟ, ମନିକାର ଘର, ଜେରୁଜେଲମ ସନ୍ଥ, ପକ୍ଷୀ ଉଡ଼ିଯା, ନିର୍ଜନ ଦ୍ୱୀପର ନେପୋଲିୟନ। ଉପନ୍ୟାସ ମଧ୍ୟରେ ହେଲା ସୀମାହୀନ, ତମସା, ମଞ୍ଜୁଳାର ଝିଅ। ତାଙ୍କର ସମ୍ମାନ ଓ ପୁରସ୍କାର: ଉତ୍କଳ ଭାରତୀ କୁନ୍ତଳ କୁମାରୀ ପୁରସ୍କାର, ଯାହାକି 2014ରେ ତାଙ୍କୁ ମିଳିଥିଲା। ଆଜି ପାଇଁ ଏତିକି। ନମସ୍କାର।